ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ସ୍ପେଶାଲି ମୋ ଝିଅର ସାଙ୍ଗମାନଙ୍କ ପାଇଁ। ତେବେ ଚାଲନ୍ତୁ ଆଜି ଏମିତି ଗୋଟିଏ ରେସିପି ବନେଇବା ଯାହାକୁ ଆପଣ ସ୍କୁଲ ଟିଫିନରେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଦେଇପାରିବେ, ଆଉ ଆମ ପିଲାମାନେ ବହୁତ ଖୁସିରେ ଏହାକୁ ଫଟାଫଟ ଖାଇନେବେ। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇବା ଏବଂ ଏହି କଡ଼େଇରେ ଦେବା ଅଧା ବଡ଼ ଚାମଚ ଗାର୍ଲିକ୍ ବଟର। ଏହାକୁ ଚାରିଆଡ଼େ ଖେଳେଇ ନେଇ ସେଥିରେ ଆମେ ଦେବା ଇଡ଼୍ଲି। ଇଡ଼୍ଲିକୁ ଆମେ ଏପଟ ସେପଟ କରି ଦୁଇପଟ ଅଳ୍ପ ଅଳ୍ପ ସମୟ ଭାଜିନେବା। ଦୁଇପଟ ଟିକେ ଟିକେ କଲର୍ ଆସିଯିବା ପରେ ଆମେ ଏହାକୁ ବାହାର କରିନେବା। ଏଠି ଆପଣ ଫ୍ରେସ୍ ଇଡ଼୍ଲି ନହେଲେ ବଳି ପଡ଼ିଥିବା ଇଡ଼୍ଲି ମଧ୍ୟ ୟୁଜ୍ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ ଆମର କିଛି ଛୋଟ ଛୋଟ ଟିପ୍ସ ମଧ୍ୟ ମୁଁ ଏଥିରେ ଦେଇଛି। ଏଇ ଦେଖନ୍ତୁ ଆମର ଇଡ଼୍ଲି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଗ୍ରେଭି ବନେଇବା। କଡ଼େଇରେ ପ୍ରଥମେ ନେବା ହାଫ୍ କପ୍ ଫ୍ରୋଜେନ୍ ସୁଇଟ୍ କର୍ଣ୍ଣ ଏବଂ ହାଫ୍ କପ୍ ଛୋଟ ଛୋଟ କଟା କ୍ୟାପ୍ସିକମ୍। ଏହାକୁ ଏପଟ ସେପଟ କରି ଗୋଟିଏ ମିନିଟ୍ ପାଇଁ ଭାଜିନେବା। ଏଠି ଆପଣ ଫ୍ରୋଜେନ୍ ସୁଇଟ୍ କର୍ଣ୍ଣ ଜାଗାରେ ଫ୍ରେଶ୍ ସୁଇଟ୍ କର୍ଣ୍ଣ ମଧ୍ୟ ନେଇପାରିବେ। ଏବେ ଏଥିରେ ଅଧା ବଡ଼ ଚାମଚ ଗାର୍ଲିକ୍ ବଟର୍ ଦେଇଦେବା ଏବଂ ଏହାକୁ ଆଉ ଗୋଟିଏ ମିନିଟ୍ ପାଇଁ ଭାଜିନେବା। ଗାର୍ଲିକ୍ ବଟର୍ ଜାଗାରେ ମାର୍କେଟରେ ମିଳୁଥିବା ଗାର୍ଲିକ୍ ଆଣ୍ଡ ହର୍ବ ବଟର୍ ମଧ୍ୟ ଆପଣ କିଣିକି ଏଥିରେ ପକେଇ ପାରିବେ। ଆଉ ଗୋଟିଏ ମିନିଟ୍ ମଧ୍ୟ ଭାଜି ହେଇଗଲାଣି। ଏବେ ଏଥିରେ ଦେଇଦେବା ଦେଢ଼ କପ୍ କ୍ଷୀର। କ୍ଷୀରକୁ ଏଥିରେ ପକେଇ ସାରି ଟିକେ ଏହାକୁ ଘାଣ୍ଟି ଦେବା ଏବଂ କ୍ଷୀରକୁ ଟିକେ ଫୁଟିବାକୁ ଦେବା। ଏଠି କ୍ଷୀର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଏଥିରେ ପକେଇବା ଚିଜ୍। ମୁଁ ଏଠି ଦୁଇଟା କ୍ୟୁବ୍ ଚିଜ୍ ଛୋଟ ଛୋଟ କାଟିକି ପକେଇଛି। ଏହାକୁ ଏବେ ଭଲରେ ଗୋଳାଇ ନେବା। ଏହାକୁ ଆଉ ଥରେ ଫୁଟିବାକୁ ଦେବା। ଫୁଟି ଆସିଲେ ଏଥିରେ ପକେଇବା ପିରି ପିରି ମସଲା ଅଧା ବଡ଼ ଚାମଚ, ଚିଲି ଫ୍ଲେକ୍ସ ଅଧା ବଡ଼ ଚାମଚ, ଓରେଗାନୋ ଗୋଟେ ବଡ଼ ଚାମଚର ଚାରିଭାଗରୁ ଭାଗେ, ମିକ୍ସଡ୍ ହର୍ବସ୍ ଗୋଟେ ବଡ଼ ଚାମଚର ଚାରିଭାଗରୁ ଭାଗେ। ମୋ ପାଖରେ ଏଠି ପାସ୍ତା ଓ ପିଜ୍ଜା ସିଜନିଂ ମଧ୍ୟ ଅଛି, ମୁଁ ସେଥିରୁ ମଧ୍ୟ ଟିକେ ଟିକେ ପକେଇ ଦେଉଛି। ଏଇଟା ଅପ୍ସନାଲ୍ ଅଛି, ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଭଲରେ ଗୋଳାଇ ଦୁଇ ମିନିଟ୍ ପାଇଁ ସ୍ଲୋ ଟୁ ମିଡିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଦୁଇ ମିନିଟ୍ ପରେ ଆଉ ଥରେ ଗୋଳାଇ ଏଥିରେ ପକେଇବା ଗୋଟେ ବଡ଼ ଚାମଚ ମାୟୋନିଜ୍ ଏବଂ ଦୁଇ ବଡ଼ ଚାମଚ ହଟ୍ ଆଣ୍ଡ ସୁଇଟ୍ ଟମାଟୋ ସସ୍। ଆପଣ ଏଠି ନର୍ମାଲ ଟମାଟୋ କେଚପ୍ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଲୁଣ, ଅଧା ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ ବିଟ୍ ଲୁଣ ପକାଇ ଏହାକୁ ଭଲରେ ଗୋଳାଇ ନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଭଜା ହୋଇ ରଖିଥିବା ଇଡ଼୍ଲିକୁ ଏଥିରେ ପକାଇଦେବା। ଇଡ଼୍ଲିକୁ ଟିକେ ତଳ ଉପର କରିନେବା ଏବଂ ଗୋଟିଏରୁ ଦୁଇ ମିନିଟ୍ ପାଇଁ ଲୋ ଟୁ ମିଡିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଦୁଇ ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରି ସର୍ଭ କରିନେବା। ସର୍ଭ କରିବା ସମୟରେ ଏଥିରେ ପକେଇବା ଟିକେ ଛୋଟ ଛୋଟ କଟା ଚିଜ୍ ଏବଂ ଅଳ୍ପ କିଛି ଚିଲି ଫ୍ଲେକ୍ସ, ହର୍ବସ୍ ଏବଂ ପିରି ପିରି ମସଲାକୁ ସ୍ପ୍ରିଙ୍କଲ୍ କରିନେବା। ଏଥର କିଛି ଛୋଟ ଛୋଟ ଟିପ୍ସ। ଫାର୍ଷ୍ଟ ଟିପ୍ ହେଲା, ଆମେ ଇଡ଼୍ଲିକୁ ଏଭଳି ଗୋଟା ଭାଜି ପାରିବା କିମ୍ବା ଆପଣ ଆପଣଙ୍କ ହିସାବରେ 4-6 ଖଣ୍ଡ ମଧ୍ୟ କରିପାରିବେ। ସେକେଣ୍ଡ ଟିପ୍ସ ହେଲା, କ୍ଷୀରରେ ଲୁଣ ପକେଇ ସାରି ବେଶୀ ସମୟ ଫୁଟେଇବେନି, ଟିକେ ଗୋଳେଇ ସାଙ୍ଗେ ସାଙ୍ଗେ ଇଡ଼୍ଲି ଦେଇଦେବେ। ଥାର୍ଡ ଟିପ୍ସ ହେଲା, ଇଡ଼୍ଲି ପକେଇ ସାରି ମଧ୍ୟ ଆଉ ଅଧିକା ଫୁଟେଇବାନି, ଗୋଟେରୁ ଦୁଇ ମିନିଟ୍ ଫୁଟାଇ ବାହାର କରିନେବା। ଏହାକୁ ଆପଣ ସ୍କୁଲ ଟିଫିନ୍ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଦେଇପାରିବେ। ହୋପ୍ କରୁଛି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।